ବିକାଶ ଜରାଜୀର୍ଣ୍ଣ ଅବସ୍ଥାରେ ସ୍କୁଲ ଘର କେମିତି ହେବ ପିଲାଙ୍କ ପାଠପଢ଼ା କ'ଣ ରାଜ୍ୟରେ ଏମିତି ଚାଲିଛି ଶିକ୍ଷା ବ୍ୟବସ୍ଥା ଭାଙ୍ଗି ଯାଇଛି ଛାତ ଅବସ୍ଥା ଏମିତି ଯେ କେତେବେଳେ ଭୁଶୁଡ଼ି ପଡ଼ିବ କହିବନି ଖାଲି ଛାତ ନୁହେଁ ତଳ ଚଟାଣର ବି ଅବସ୍ଥା ଶୋଚନୀୟ କେଉଁଠି ମାଟି ଦିଶୁଛି ତ କେଉଁଠି କଣା ହୋଇଯାଇଛି ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଉପାନ୍ତରେ ଥିବା ବାଘପାଲୀ ପ୍ରାଥମିକ ବିଦ୍ୟାଳୟର ଏବେ କରୋନା ଯୋଗୁଁ ସ୍କୁଲ ବନ୍ଦ ଥିବା ବେଳେ ଶ୍ରେଣୀଗୃହଗୁଡ଼ିକର ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିଛି ସେପରି ରୋଷେଇ ଘର ନଥିବାରୁ ସ୍କୁଲ ବାରଣ୍ଡାରେ ହେଉଛି ମଧ୍ୟାହ୍ନ ଭୋଜନ ରୋଷେଇ ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ କାହାରି ଦୃଷ୍ଟି ପଡ଼ୁନି ଏଇଟା ସରକାରକୁ ଆମେ ଦାବି କରମା ଯେ ଆମର ସ୍କୁଲଟା ଫାଟି ଯାଇଛି ଛାତଟା ଦୁଇ ବର୍ଷ ଆଗରୁ ବି ଫାଟି ଯାଇଛି ଏଇଟା ସ୍କୁଲମାନଙ୍କୁ ନାଇଁ ପଢ଼ି ପାରୁଥିଲେ ଛୁଆମାନେ ଆଉ ଯେମିତି ଛୁଆକୁ ଆମକୁ ଛାଡ଼ବାର ଲାଗି ବି ଡର ଲାଗୁଛି ସ୍ଥଲ ବି ହତା ହେଇଯାଇଛି ଫାଟି ଫୁଟା କେକେଜା ହେଇଯାଇଛି ଆମକୁ ସ୍କୁଲଟା ଆମେ ଦାବି କରୁଛୁ ଆଉ ରୋଷେଇ ଘରଟେ କାହିଁକି ଆମର ବାହପାଲି ଗ୍ରାମର ଛୁଆମାନେ ବହୁତ ବିପଦରେ ଅଛନ୍ତି ଆଉ ଭଲ ଭାବେ ବିଲ୍ଡିଂଟା ମରାମତି ହଉ କେବଳ ବାଘପାଲି ନୁହେଁ ବଡ଼ମାଲ ପ୍ରାଥମିକ ବିଦ୍ୟାଳୟର ମଧ୍ୟ ସମାନ ଅବସ୍ଥା ଛାତରୁ ସିମେଣ୍ଟ ଅତଡ଼ା ଛାଡ଼ୁଥିବା ବେଳେ ଭାଙ୍ଗି ଗଲାଣି ବାରଣ୍ଡାର ଛାତ ଫଳରେ ଏଣେ ତେଣେ ପାଠ ପଢ଼ନ୍ତି ପିଲା ଏବେ ସ୍କୁଲ ଖୋଲିଲେ କେଉଁଠି ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ ସେ ନେଇ ଚିନ୍ତାରେ ଅଭିଭାବକ ସେପରି ଲମ୍ବକାନି ବିଦ୍ୟାଳୟରେ ମଧ୍ୟ ରୋଷେଇ ଗୃହ ନଥିବା ବେଳେ ଭାଙ୍ଗି ଗଲାଣି ପୁରୁଣା କୋଠା କେତେବେଳେ ଯିଏ ଆଜବେଷ୍ଟ ଖସି ପିଲାଙ୍କ ଉପରେ ପଡ଼ିବ ତାହା କହିହେବ ନାହିଁ ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ ଅପରପକ୍ଷରେ ମୁଁ ରିପୋର୍ଟ ମାଗୁଛି କ'ଣ ହୋଇଛି ଦେଖିବି ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ଆମର ଦୁଇ ସ୍କୁଲ ଭାଙ୍ଗି ଯାଇଛେ ବୋଲେ ଭାଙ୍ଗିକରି ଚୋରଟା ଛାଡ଼ି ଯାଇଛେ ଏଇଟା ଲକଡାଉନ୍ ଅଛେ କିଛି ଦିନ ପରେ ଆମର ସ୍କୁଲ ଖୋଲିବା ବୋଲେ ଆମେ ଛୁଆକୁ ସେନକେ ଛାଡ଼ବାର୍ ଲାଗି ଭୟ ଲାଗୁଛେ ବୋଲେ ଚୋରଟା ଛାଡ଼ି ଯାଉଛେ ବୋଲେ ଆମକୁ ବାଘପାଲି ଆର ବଡ଼ମାଲ ନିଗେ ଆମକୁ ସ୍କୁଲ ସରକାରକେ ଆମେ ଦାବି କରୁଛୁ ଯେ ନୂଆ ଗୁରୁ ଗୋଟେ ସ୍କୁଲ ଦେଉ ଆମର ସ୍କୁଲରେ ଛୁଆମାନେ ପଢ଼ବାର୍ ଲାଗି ବହୁତ ଅସୁବିଧା ଅଛେ ସ୍କୁଲ ଭାଙ୍ଗିଗଲାନ ଛାତରୁ ତାମାନେ ଖସି ପଡ଼ୁଛେ ହତାମାନେ ବୋଲେ ଦୀର୍ଘ ଚାର ପାଞ୍ଚ ବର୍ଷ ଛୁଆମାନେ ପଢ଼ବାରେ ବହୁତ ଅସୁବିଧା ଇନେ ସେନେକରି ପଢ଼ୁଛନ୍ ମାଷ୍ଟର ସ୍କୁଲରେ ପଢ଼େଇ ନାଇଁ ପାର୍ବାର୍କେ ତେଣୁକରି ଆମେ ସ୍କୁଲଟେ ଜଲ୍ଦି ହେଲେ ଛୁଆମାନେ ପଢ଼ିପାରିବେ ଏବେ ଯଦି ସ୍କୁଲ ଖୋଲିବା ଆମର ଲମ୍କାନି ସ୍କୁଲରେ ଛୁଆମାନେ ଆସ୍ବାର୍ ଲାଗି ବି ଆମକୁ ସ୍କୁଲକେ ଡରୁଛନ୍ କାହିଁ ଲାଗି କି ଏ ବିଲ୍ଡିଂଟା ବହୁତ ପୁରୁଣା ବିଲ୍ଡିଂ ଭାଙ୍ଗିକି ଅଛେ କେତେବେଳେ ବି ଛୁଆମାନଙ୍କର ଉପରେ ପଡ଼ିଯିବା ସେଥିର୍ଲାଗି ଗାର୍ଡିଆନ୍ ମାନେ ବି ସ୍କୁଲକେ ପଠାବାର୍ ଲାଗି ଛୁଆମାନଙ୍କୁ ଡରୁଛନ୍ ଆର୍ ଏଇଟା ଆମେ ବାରମ୍ବାର ତା ଡ୍ୟାମେଜ୍ ରିପୋର୍ଟ ଦେଲା ସତ୍ତ୍ୱେ ବି ଭାଙ୍ଗବାର୍ ଲାଗି ଅନୁମତି ନାଇଁ ଦେବାର୍ ପ୍ରାଥମିକ ଶିକ୍ଷାର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର ହେଲେ ଗ୍ରାଉଣ୍ଡ ଜିରୋରେ ସେ ଟଙ୍କା ଖର୍ଚ୍ଚ ହେଉନି ନଚେତ୍ ସ୍କୁଲ ଗୃହଗୁଡ଼ିକରେ ଏପରି ଅବସ୍ଥା କାହିଁକି ହୁଅନ୍ତା ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିବା ପରେ ତତ୍ପର ହେବେ କି ରାଜ୍ୟ ସରକାର ପଦକ୍ଷେପ ନେବେ କି ଶିକ୍ଷା ବିଭାଗ ସୁବର୍ଣ୍ଣପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।